ଆମ ରାଜ୍ୟ ଓଡ଼ିଶା, କ'ଣ ନାହିଁ ଆମ ରାଜ୍ୟରେ? କ'ଣ ନ ଦେଇଛି ଆମ ରାଜ୍ୟ ଏ ଦେଶକୁ? ତଥାପି ଆମ ରାଜ୍ୟ ଆଜି ଗୋଟେ ଗରିବ ରାଜ୍ୟ। ଆମ ରାଜ୍ୟ ବହୁତ ପଛରେ ଅଛି। କ'ଣ ରହିଛି ଏହା ପଛରେ କାରଣ? ଆସନ୍ତୁ, ଏ ଭିଡ଼ିଓକୁ ଶେଷ ଯାଏ ଦେଖିବା ଆଉ ଜାଣିବା ଆମ ଓଡ଼ିଶା ବିଷୟରେ ବହୁତ ଏମିତି ରହସ୍ୟମୟ କଥା। ଆପଣମାନେ ଜାଣିଥିବେ, ଏମିତି ଆମ ଦେଶ ଭାରତ ବହୁତ କିଛି ଜିନିଷ ବାହାରୁ ମଗେଇଥାଏ ଆଉ ବହୁତ କିଛି ଜିନିଷ ବାହାରକୁ ମଧ୍ୟ ରପ୍ତାନୀ କରିଥାଏ ବା ଯେଉଁଟା ଏକ୍ସପୋର୍ଟ କରିଥାଏ। ଏମିତି ଦେଖିବାକୁ ଗଲେ ଆମର ଷ୍ଟିଲ୍ ହେଲା, ଷ୍ଟେନଲେସ୍ ଷ୍ଟିଲ୍ ହେଲା ଆଉ ଆଲୁମିନିୟମ ହେଲା, ଆମ ଭାରତ ବହୁତ ମାତ୍ରାରେ ଆମ ଦେଶକୁ ପଠାଇଥାଏ। ସେଥିମଧ୍ୟରୁ ଯେତେ ପରିମାଣର ଟୋଟାଲ ଅଲ୍ ଓଭର ଆମର ଦେଶରୁ ବାହାରକୁ ଯାଇଥାଏ, ତାହାର 50%ରୁ ଅଧିକ କେବଳ ଆମ ଓଡ଼ିଶାରୁ ହିଁ ପ୍ରଡ୍ୟୁସ୍ ହୋଇଥାଏ। ଆଉ ହେଲା ଆଇରନ୍, ଯେଉଁଟା ଲୁହାପଥର, ଆମ ଦେଶ ପ୍ରାୟ ପ୍ରତିବର୍ଷ 10 ବିଲିୟନ ଡଲାରର ବାହାରକୁ ଏକ୍ସପୋର୍ଟ କରିଥାଏ। ମାନେ 1 ବିଲିୟନ ଡଲାର ହେଲା ଯେ 100 କୋଟି ଟଙ୍କା। 10 ବିଲିୟନ ଡଲାର ମାନେ ଆପ୍ରୋକ୍ସିମେଟଲି 1000 କୋଟି ଟଙ୍କା। 1000 କୋଟି ଟଙ୍କାର କେବଳ ଆଇରନ୍ ବାହାର ଦେଶକୁ ଏକ୍ସପୋର୍ଟ କରିଥାଏ। ତାହାର 50%ରୁ ବି ଯେତିକି ଆଇରନ୍, ମାନେ ଟୋଟାଲ 10 ବିଲିୟନ ଡଲାର ଯେଉଁ ଆଇରନ୍ ଆମର ବାହାରକୁ ଏକ୍ସପୋର୍ଟ, ତାର 50%ରୁ ବି ଅଧିକ ଆଇରନ୍ କେବଳ ଆମ ଓଡ଼ିଶାରୁ ମିଳିଥାଏ। ଆମ ଭାରତରେ ଯେତେ ବି ଖଣିଜ ପଦାର୍ଥ ମାନେ ଗଚ୍ଛିତ ଅଛି, ସେଥିରୁ 50%ରୁ ବେଶୀ କେବଳ ଆମର ଓଡ଼ିଶାରେ ହିଁ ଗଚ୍ଛିତ ଅଛି। ଆମ ଦେଶ ହେଲା ବହୁତ ସାରା ସାମୁଦ୍ରିକ ମାଛ, ସି ଫୁଡ୍ ବାହାରକୁ ଏକ୍ସପୋର୍ଟ କରିଥାଏ। ଟୋଟାଲି ଅଲ୍ ଓଭର ୱାର୍ଲଡରେ ଯେତେ ଯେତେ ଦେଶ ସମୁଦ୍ରରୁ ମାଛ ଧରି ବାହାରକୁ ଦେଇଥାଏ, ସେଥିମଧ୍ୟରୁ ଆମ ଦେଶ ଦ୍ୱିତୀୟ ସ୍ଥାନରେ ଅଛି, ମାନେ ଯେଉଁ ସାମୁଦ୍ରିକ ମାଛ ଏକ୍ସପୋର୍ଟ କରିବାରେ। କେବଳ ଆମ ଓଡ଼ିଶାରୁ ହିଁ ପ୍ରତିବର୍ଷ 3000 କୋଟି ଟଙ୍କାର ସାମୁଦ୍ରିକ ମାଛ ଏକ୍ସପୋର୍ଟ ହୋଇଥାଏ, ମାନେ ଯାହାକି 2024 ସୁଦ୍ଧା 20,000 କୋଟିରେ ପହଞ୍ଚିବ। ମାନେ ଭାବନ୍ତୁ, ଆମ ଓଡ଼ିଶାରେ କେତେ ପରିମାଣର ସାମୁଦ୍ରିକ ମାଛ, କେତେ ପରିମାଣ ଦେଉଛି ଆମ ଦେଶକୁ। ମାନେ ଆମ ଓଡ଼ିଶାର ଇତିହାସ ଦେଖିନିଅ, ବର୍ତ୍ତମାନ ଦେଖ, ନହେଲେ ଭବିଷ୍ୟତ ଦେଖ, ସବୁଆଡ଼େ ପୋଟେନ୍ସିଆଲ ଭରି ହେଇଯାଇଛି। ହିଟଲର ହିଟଲର ତ ତାଙ୍କ ପିକ୍ ଟାଇମ୍ରେ ଥିଲେ, ମାନେ ସବୁଆଡ଼େ ପ୍ରାୟ ଜିତି ସାରିଥିଲେ। ସିଏ ମଧ୍ୟ ଜାଣି ସାରିଥିଲେ କି ଓଡ଼ିଶାରେ ଏତେ ଖଣିଜ ସମ୍ପଦ ଅଛି। ସେ କ'ଣ କରିଥିଲେ? ତାଙ୍କ ଜାହାଜକୁ ଓଡ଼ିଶାକୁ ମାନେ ନିଜ ଅକ୍ତିଆର ନେବା ଲାଗି ପଠାଇଥିଲେ। କିନ୍ତୁ ଓଡ଼ିଶାରେ ସେ ଯୁଦ୍ଧ ହାରି ଯାଇଥିଲେ ଏବଂ ଅଧା ସମୁଦ୍ରରୁ ତାଙ୍କ ଜାହାଜକୁ ସେ ଫେରାଇ ନେଇଥିଲେ। ଆମର ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଆଲେକ୍ଜାଣ୍ଡର, ମାନେ ପୁରା ଆମ ଦେଶରେ ପ୍ରାୟ ପ୍ରତିଟି ରାଜ୍ୟରେ ନିଜ କାୟା ବିସ୍ତାର କରିସାରିଥିଲେ। କେବଳ ସେ ଉତ୍କଳ, ମାନେ ଆମ ଓଡ଼ିଶାର ନାଁ ପୂର୍ବରୁ ଥିଲା ଉତ୍କଳ, ଉତ୍କଳରେ ହିଁ କେବଳ ହାରି ଯାଇଥିଲେ। କେବଳ ଓଡ଼ିଶା ଭିତରେ ହିଁ ସେ ପଶି ପାରିନଥିଲେ। ଆମର ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ। ବିର୍ସା ମୁଣ୍ଡା ନାମ ତ ଶୁଣିଥିବେ। ମାନେ ଓଡ଼ିଶା ଭିତରେ ଆମ ଇଂରେଜମାନେ ପଶି ଶାସନ କରୁଥିଲେ, କିନ୍ତୁ ସେ ଓଡ଼ିଶାରେ ଯୁଦ୍ଧ କରିବା ଡରୁଥିଲେ। କାରଣ ବିର୍ସା ମୁଣ୍ଡା ଯେତେବେଳେ ଜଙ୍ଗଲ ଭିତରେ ରହିକିରି ଗୋରିଲା ଆଟାକ୍ କରୁଥିଲେ, ମାନେ ଜଙ୍ଗଲରେ ଲୁଚି ଲୁଚି ରହି ଗଛ ଉପରେ ଆଟାକ୍ କରନ୍ତି, ଇଂରେଜମାନେ ବି ତାକୁ ସେଟା ଡରନ୍ତି। ଆମ ଓଡ଼ିଆ ମାଟିର ପୁଅ ଥିଲେ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସିଏ ପ୍ରଥମେ ଆମ ଭାରତର ପ୍ରଥମ ଆର୍ମି ସୁଭାଷ ଚନ୍ଦ୍ର ବୋଷ ହିଁ ତିଆରି କରିଥିଲେ, ଯାହାର ନାଁ ଥିଲା ଆଜାଦ ହିନ୍ଦ ଫୌଜ। ଯେହେତୁ ୱାର୍ଲଡ ବ୍ୟାଙ୍କ, ଯେଉଁଟା ଆମର ପୁରା ଦୁନିଆର ସବୁଠୁ ବଡ଼ ବ୍ୟାଙ୍କ, ୱାର୍ଲଡ ବ୍ୟାଙ୍କଙ୍କ କହିବା ଅନୁସାରେ, ଆମର ଯଦି ତମେ ଗୋଟେ ନୂଆ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛ କି କିଛି ନୂଆ ଗୋଟେ କମ୍ପାନୀ ହଉ କି ଗୋଟେ ବିଜନେସ୍ କରିବାକୁ ଚାହୁଁଛ, ଆମର ପୁରା ଭାରତରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ହେଲା ସବୁଠୁ ଭଲ ଜାଗା ସେଠି ଗୋଟେ ନୂଆ ଷ୍ଟାର୍ଟଅପ୍ କରିବା ପାଇଁ। ମାନେ ସେଠି ତମକୁ ବହୁତ ଫାସିଲିଟି ମିଳିବ ଆଉ ବହୁତ ଗ୍ରୋଥ୍ କରିବାର ବି ଚାନ୍ସେସ୍ ମିଳିବ। ମାନେ ଜିଓର ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ପୁରା ଦେଶରେ ଓଡ଼ିଶା ପ୍ରଥମ ସ୍ଥାନରେ ଅଛି କି ଇଣ୍ଟରନେଟ୍ ୟୁଜ୍ କରିବା ପାଇଁ। ମାନେ ଆମର ନର୍ମାଲି ଆମେ ଇଣ୍ଟରନେଟ୍ କେତେବେଳେ ୟୁଜ୍ କରୁ? ଯଦି ଆମେ ଗୋଟେ କେଉଁ ଜିନିଷ ଜାଣିବାକୁ ହେଇଥାଏ, କେଉଁ ଜିନିଷ ମାନେ ଗୁଗଲରେ ସର୍ଚ୍ଚ କରୁ, ନହେଲେ ୟୁଟ୍ୟୁବରୁ ଦେଖିଦେଉ। ତ ଭାବନ୍ତୁ, ଆମ ଓଡ଼ିଶାର ଲୋକମାନେ କେତେ ଆଗ୍ରହୀ ନୂଆ ନୂଆ ଜିନିଷ ଜାଣିବା ପାଇଁ, କେତେ ପରିମାଣରେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି। ପୁରା ଦେଶରେ ଆମ ରାଜ୍ୟ ପ୍ରଥମ ସ୍ଥାନରେ ଅଛି। ଭାବନ୍ତୁ, ଆମ ଓଡ଼ିଶା ଲୋକଙ୍କ ଭିତରେ କେତେ ପୋଟେନ୍ସିଆଲ୍ ଅଛି, କ'ଣ ସେ ନ କରିପାରିବେ? ସାଇକ୍ଲୋନ୍ ଦେଖିଦିଅ। ସାଧାରଣତଃ ଗୋଟେ ବାତ୍ୟା ଯେଉଁଟା ଆମେ କହୁଛୁ, ଯଦି ଗୋଟେ ରାଜ୍ୟରେ ସାଇକ୍ଲୋନ୍ ହେଉଛି କି ଫ୍ଲୋଡ୍ ମାନେ ବନ୍ୟା ହେଉଛି, ସେ ରାଜ୍ୟକୁ ସେ ପୁରା ଧ୍ୱଂସ ବିଧ୍ୱଂସ କରିଦେଉଛି। ଏମିତି ଆଉ 1990 ମସିହାରୁ ଏପର୍ଯ୍ୟନ୍ତ ଦେଖିବାକୁ ଗଲେ କେବଳ ଆମ ଓଡ଼ିଶାରେ ହିଁ 130ରୁ ଅଧିକ ବାତ୍ୟା ହେଇଛି। ମାନେ ତ 1999 ମସିହାରେ ଯେଉଁ ମହାବାତ୍ୟା, ମାନେ ଭାବନ୍ତୁ ସେତେବେଳେ ସେ କ'ଣ କରୁଥିଲା, ମାନେ ତା ପ୍ରଳୟଙ୍କାରୀ ବାତ୍ୟା ଥିଲା ସବୁଠୁ। 2013 ମସିହାରେ ଆମ ରାଜ୍ୟକୁ ସବୁଠୁ ପଛୁଆ ରାଜ୍ୟ, ମାନେ ବ୍ୟାକୱାର୍ଡ ରାଜ୍ୟ ବୋଲି ଘୋଷଣା କରାଯାଇଥିଲା। ତଥାପି ଏତେ କଷ୍ଟ ଆଉ ବିଫଳତା ପରେ ବି ଆମ ରାଜ୍ୟ ଆଗକୁ ବଢ଼ି ଚାଲିଛି। ବହୁତ ସାରା ଇନଭେଷ୍ଟର୍ସ ଇନଭେଷ୍ଟ କରିବାକୁ ଆସୁଛନ୍ତି। ଏମିତି ୱିପ୍ରୋ ହେଲା, ଟିସିଏସ୍ ହେଲା, ଇନଫୋସିସ୍ ହେଲା, ଭୁବନେଶ୍ୱରରେ ବି ସବୁ ଏବେ ଖୋଲିଗଲାଣି। ଆମ ତ କେତେ ପୋଟେନ୍ସିଆଲ୍ ଅଛି, ଆମ ରାଜ୍ୟ କେତେ ଜଲ୍ଦି ମାନେ ଗ୍ରୋଥ୍ କରୁଛି। ଏମିତି ଓଡ଼ିଶା ବିଷୟରେ ତ କହିଲେ ଏମିତି ଆହୁରି ବହୁତ କିଛି ଜିନିଷ ଅଛି, ଯାହାକି ମାନେ କହିଲେ ସରିବନି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ କି ଓଡ଼ିଶା ବିଷୟରେ ଆଉ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ଏମିତି ନୂଆ ନୂଆ ତଥ୍ୟ ସବୁ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ସତରେ ଗୋଟେ ସତରେ ଜଣେ ଓଡ଼ିଆ ଆଉ ଓଡ଼ିଶାକୁ ଏତେ ଭଲ ପାଉଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତ ଓଡ଼ିଆଙ୍କ ପାଖରେ ପହଞ୍ଚିବ ଆଉ ସେ କେବେ ନିଜକୁ ଛୋଟ ଅନୁଭବ କରିବେ ନାହିଁ ଆଉ ସେ ଜାଣନ୍ତି ନିଜ ଆମ ଓଡ଼ିଶାରେ କ'ଣ ଅଛି, କେତେ ପ୍ରକାର ଜିନିଷ ଆମେ ସମୂହ ବିକାଶ କରିପାରିବା, ସମସ୍ତେ ମିଳିମିଶି ବିକାଶ କରିପାରିବା।